ଶାଳରେ ଜଳୁଛି ଚୁଲି। ଚୁଲି ଉପରେ ଥିବା କଡ଼େଇରେ ଫୁଟୁଛି ଦୁରୁଅ। ମହକିତ ହୋଇ ଉଠୁଛି ପରିବେଶ। କିଛି ଘଣ୍ଟା ଚୁଲିରେ ଫୁଟିବା ପରେ ତରୁଅରୁ ତିଆରି ହେଉଛି ଗୁଡ଼। ତରଳ ଗରମ ଗୁଡ଼ ଟିକେ ଥଣ୍ଡା ହେବା ପରେ ଟିଣ ଡବାଗୁଡ଼ିକରେ ପ୍ୟାକ୍ ହୋଇ ବଜାର ପାଇଁ ପ୍ରସ୍ତୁତ ହେଉଛି। ଏଭଳି ଭାବେ ଆଖୁରୁ ଗୁଡ଼ ତିଆରି ହେଉଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳୁଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ବିଭିନ୍ନ ଗ୍ରାମରେ। ଚାଷୀମାନେ କହନ୍ତି ଗୁଡ଼ ତିଆରି ପାଇଁ ବିଭିନ୍ନ ଗାଁରେ ନିର୍ମିତ ହୋଇଛି ଶାଳ। କଟା ହୋଇ କ୍ଷେତରୁ ଆସୁଥିବା ଆଖୁରୁ ରସ ନିଷ୍କାସନ ସହିତ ପାରମ୍ପରିକ ପଦ୍ଧତିରେ ତିଆରି ହୋଇଥାଏ ଗୁଡ଼। ମାର୍ଚ୍ଚ ମାସରେ ଗାଁ ଗାଁରେ ଏଭଳି ପାରମ୍ପରିକ ଗୁଡ଼ ତିଆରି ଦେଖାଯାଏ। ଆମର ଗୁଡ଼ ପ୍ରସ୍ତୁତ ହେବା ପ୍ରଣାଳୀ ହେଉଛି ଯେ ପାଞ୍ଚ ଛଅଟା ଟିଣର ଗୋଟିଏ ଗୁଡ଼ ହେବ, ତାକୁ ଜଣେ ଲୋକ ହେଇ ସେ ଗୁଡ଼ଟା ଆମ ଦ୍ୱାରା ହେଉଛି 2 ଘଣ୍ଟା ଲାଗୁ, 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଗୁଡ଼ଟି ହେଉଛି। ଗୋଟିଏ ଲୋକ ରହିକି ଅହର୍ନିଶି ତା'ର ଦଳା ଚାଲିଛି, ଛେଦା ଚାଲୁଛି, ଇଏ ପତୁରୀ ଜାଳିକି ତାପରେ ଗୁଡ଼ ହେଲା ପରେ ଟାୱାକୁ କଢ଼ା ହେଇକି ତାପରେ ଟିଣରେ ପ୍ରସ୍ତୁତ ହେଉଛି। ଗୁଡ଼ ତ ବହୁତ କମ୍ ରେଟ୍ରେ ଯାଉଛି ବର୍ତ୍ତମାନ। ବର୍ତ୍ତମାନ ହିସାବ କଲେ ଯେ ଗୁଡ଼ କୁଇଣ୍ଟାଲ ବର୍ତ୍ତମାନ 3,500-3,500 ଭିତରେ ଯାଉଛି। 10 ଗୁଡ଼ କୁଇଣ୍ଟାଲ ଯେଉଁଠି ରହିବା କଥା ରେଟ୍ ତା'ର ମିନିମମ୍ 6,000-7,000-8,000 ଏବଂ ରହିବା କଥା, କିନ୍ତୁ ସେ 15 କିଛି ରହିପାରୁନି, ଯେହେତୁ ଲୋକ ବି ରେଟ୍ ନେଲେଣି ଅଧିକା। ବହୁତ ଅସୁବିଧାରେ ଚାଷୀ ଗୁଡ଼ଟା ବର୍ତ୍ତମାନ ଲସ୍ରେ ଚାଲିଛି। ଆଖୁ ଚାଷ ପାଇଁ ରହିଛି ବଡ଼ମ୍ବାର ପ୍ରସିଦ୍ଧି। ମହାନଦୀ ଅବବାହିକାର ଉର୍ବର ମାଟି ଏଠାକାର ଆଖୁକୁ ଅଧିକ ରସାଳ ଓ ସ୍ୱାଦିଷ୍ଟ କରାଇଛି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ବାସିନ୍ଦା ବ୍ୟାପକ ଜମିରେ କରିଥାନ୍ତି ଆଖୁ ଚାଷ। ବଡ଼ମ୍ବା ବ୍ଲକର ଗୋପୀନାଥପୁର, ମଙ୍ଗଳପୁର, ତୁଳସୀପୁର ଓ ମୁଗଗହିର ଗାଁରେ ଅଧିକ ହୁଏ ଆଖୁ ଚାଷ। ଆଗରୁ ଆଖୁ ଚାଷୀମାନେ ବଡ଼ମ୍ବାର ଚିନିକଳକୁ ବିକୁଥିଲେ ଆଖୁ। ଏବେ ଚିନିକଳ ବନ୍ଦ ହୋଇଯିବା ପରେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ଶାଳ। ଚିନି ବଦଳରେ ଅଧିକ ଉତ୍ପାଦିତ ହେଉଛି ହାତ ତିଆରି ସୁସ୍ୱାଦୁ ଗୁଡ଼। ବଜାରରେ ଗୁଡ଼ର ଭାଉ ଭଲ ନଥିବା ବେଳେ ପାଖରେ ବିକଳ୍ପ ନଥିବା କହିଛନ୍ତି ଚାଷୀ। ଗୁଡ଼ କ୍ୱିଣ୍ଟାଲ ଏବେ 3,000 ଟଙ୍କା ରହିଥିବା କହିଛନ୍ତି ସେମାନେ। ଯେଉଁ ଆଜ୍ଞା ଯେଉଁ ହିସାବରେ ପରିଶ୍ରମ କରୁଛୁ ଗୁଡ଼ ରେଟ୍ ନାହିଁ, ପଇସା ହେଉନି, ପଶିବୁ କ'ଣ, ବସିବାର ଚାଲିବାଟା ଟିକେ ଗୋଟେ ପ୍ରକାର ହେଲେ ଆମେ ଉପକୃତ ହୋଇପାରିବୁ ବୋଲି ନିଜ ପେଟ ପୋଷିବୁ ବୋଲି ଚେଷ୍ଟା କରୁଛୁ ଆଉ କ'ଣ। ଗୁଡ଼ ତିଆରିରେ ଦେଶୀୟ ଜ୍ଞାନ ଚାଷୀଙ୍କ ଜୀବିକାରେ ଭରିଛି ମିଠା। ଆଖୁ ବିକ୍ରି ବଦଳରେ ଗୁଡ଼ ବିକ୍ରି ସେମାନଙ୍କୁ ଦେଇଛି 2 ଗୁଣା ରୋଜଗାରର ସୁଯୋଗ। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।